फेस टू फेस नुहे बरंग ट्वीट वार भिन्न भिन्न प्रसंगे बीजेडी बीजेपी मुहांमुही बीजेपी को विकास विरोधी कहला शासक दल कांड ज्ञान नथिबा कहि बीजेडी प्रवक्ता टार्गेट कला बीजेपी समीक्षक कहिले आसुचि निर्वाचन तेणु चली कसरत भुवनेश्वर घर मालिकों बीएमसी रो तागिद टिकस फांकिले नियाजिबो कड़ा कार्यानुष्ठान टिकस ठीक टाइम रे पैठ सहित डोमेस्टिक घर को कमर्शियल रे व्यवहार न करिबा पाई निर्देश कटक गड़खाई पुनरुद्धार और सौंदर्यकरण कार्य विलंब को नहीं मुहांमुही सीएमसी और एएसआई स्थिति अनुध्यान समय कथा कटाकटी मेयर कहिले दल सफा करिबारे बाधक साजुची एएसआई अधीक्षक कहिले लोकबल कम थिबारु मंथर हेउछि काम गाँ को नहीं पक्का रास्ता लोके हंतसंत दुर्दिन में सुंदरगढ़ जिला बालीशंकरा ब्लॉक भालुमुंडा गाँव लोके रास्ता नथिबारु शोचनीय अवस्था दिन तुरंत रास्ता निर्माण करने लोकों दाबी अनुष्ठित है माँ घटगा तारिणी प्रसिद्ध आषाढ़ी पर्व जगत कल्याण दिन सारा उपवास रही माँ संध्यारे सुना बेस देले दर्शन भल चाष लोके पूजार्चना ट्विटर में पॉलिटिकल वार जातीय राजनीति में ट्विट साधारण हेले राज्य में भी समान अवस्था भिन्न भिन्न प्रसंग में मुहांमुही होती बीजेडी एवं बीजेपी शासक दल कहूँ बीजेपी होउछि विकास विरोधी आउ विरोधी बीजेपी कहूँ बीजेडी रो पेड प्रवक्ता कौन कहूँ जानिपारु नाहंती हेले समीक्षकों मतरे निर्वाचन पई चली एभली कसरत केतेबेले बाग युद्ध तो केतेबेले ट्विटर रे युद्ध बीजेडी बीजेपी मध्यरे ट्विटर वार केतेबेले छात्र छात्रीों यूनिफर्म रंग को नहीं तो आउ केतेबेले मेडिकल कॉलेज रो नामकरण को नहीं नजर पकांतु ट्विटर पोस्ट उपरे धामनगर बीजेपी विधायक सूरज सूर्यवंशी यूनिफर्म रंग को नहीं पोस्ट राज्य सरकार नवम और दशम छात्र छात्री को यूनिफर्म देबे हेले यूनिफर्म रे सबुज रंग को नहीं आपत्ति उठाई सूरज आउ से ही ट्विटर रे ही सूर्यवंशी को काउंटर करछंती बीजेडी मुखपात्र गौतम बुद्ध दास उल्लेख करछंती सबुज रंग देखिले बाउली चाउली होउछंती सूरज पनीपरिबा रंग भी सबुज आउ रंग को नहीं छात्र बीजेडी भी रखिथिला प्रतिक्रिया नुआ पिला तांको भीतर केमती उत्साह एवं उद्दीपना भर्ती हो पार भरा जा पार नुआ स्वप्न देखापी आशा आकांक्षा दि जाइपर से रंग दि जाइए नुआ ड्रेस कोड पिला मानसिक स्तर में बहुमत उत्साहित सेपटे तालचेर मेडिकल कॉलेज नाम बदली पवित्र मोहन प्रधान मेडिकल कॉलेज नाम नामित निष्पत्ति कैबिनेट आउ यहाक नहीं केन्द्रमंत्री धर्मेन्द्र को टार्गेट करछंती बीजेडी संगठन संपादक प्रणव प्रकाश दास निज पोस्ट लिखिंट स्वाधीनता संग्रामी पवित्र प्रधान नाँ मेडिकल कॉलेज रो नामकरण कले सरकार माटीर कथा कहुवा धर्मेन्द्र राज्य सरकार को धन्यवाद देवे बोली आशा करथली आउ जवाब रे बीजेपी नेता कालंदी सामल लिखिंट बीजेडी नेता निजर कांड ज्ञान हर केन्द्र सहयोग में मेडिकल कॉलेज चलुवा बेले बाधक साजिंट राज्य सरकार सेपटे बीजेपी उपसभानेत्री प्रभाती पड़ा पेड प्रवक्ता कही बीजेडी को समालोचना करथिबा बेले बीजेडी कहिछि बीजेपी विकास विरोधी आ वरिष्ठ सांबादिक रविदास कहिछन्ति निर्वाचन पई निजर एजेंडा अनुसार दल काम करछन्ति यूनिफर्म रंग जहा हेउ भल पाठ पढ़ा हेबा उचित आ पवित्र प्रधान को नाम रे मेडिकल पूरा स्वागत योग्य भल काम को प्रशंसा भी आम करूँ किंतु राज्य सरकार जो भूल भटका करे डिस्कशन करिवा फोरम रे विरोध करिवा गणतंत्र रे विरोधी रो भूमिका तुलेबार भारतीय जनता पार्टी केबे भी पछु को हटिबोनी हटिबोनी जदी भारत रो प्रधानमंत्री मोदी किछ भलो काम करले आमे तांको धन्यवाद देबान ना आमे कहबो तमे अनेक दल रो बोली आमे कहबान सेमिति नै जे कोनोसी दल हो ना काई कि से दल जदी सरकार जदी भलो काम करछि आमे तांको धन्यवाद देबा कथा आ जदी से धन्यवाद देबा पई से माने कुठा बोध करछथि आमे सेति किछ कहबान आपन जहा कले शेषरे जनसाधारण कि तांकर मत देबे जे जहा करू ना काई पोशाक कौन है बड़ कथा नुह रंग कौन पोशाक बा जो स्कूल टीचर मान पोशाक कौन है
ସେଇଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ପାଠ ଠିକ୍ ହେଉଛି ନା ନାହିଁ, ସ୍କୁଲମାନଙ୍କ ପାଠ ପଢ଼ା ହେଉଛି ନା ନାହିଁ, ତାକୁ ଦେଖନ୍ତୁ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ରଙ୍କ ମଧ୍ୟରେ ବି ଟ୍ୱିଟର ୱାର୍ ଚାଲିଛି, ଆଉ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ସହିତ ଜମୁଛି ପଲିଟିକାଲ ୱାର୍। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। କଟକ ଗଡ଼ଖାଇର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବିଳମ୍ବତାକୁ ନେଇ ମୁହାଁମୁହିଁ ହେଲେ ସିଏମ୍ସି ଏବଂ ଏଏସ୍ଆଇ। ସ୍ଥିତି ଅନୁଧ୍ୟାନ ସମୟରେ କଥା କଟାକଟି ହୋଇଛନ୍ତି ଉଭୟ ପକ୍ଷ। ଦୀର୍ଘଦିନ ହେବ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ ନିକଟରେ ଗଡ଼ଖାଇର ପୁନରୁଦ୍ଧାର ଏବଂ ପାଚେରୀ ନିର୍ମାଣ ପାଇଁ କଟକ ମହାନଗର ନିଗମ ଟଙ୍କା ପୈଠ କରିସାରିଛି। ହେଲେ କାମ ଆଗଉ ନଥିବାରୁ ଆଜି ମହାନଗର ନିଗମର ମେୟର, କମିଶନର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଏଏସ୍ଆଇ ଆଞ୍ଚଳିକ ଅଧୀକ୍ଷକ ମିଳିତ ଭାବରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ସମୟରେ କାର୍ଯ୍ୟର ଅଗ୍ରଗତି ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ମେୟରଙ୍କ କହିବା କଥା, ହକି ବିଶ୍ୱକପ୍ ବେଳେ ଦଳ ସଫେଇ ପାଇଁ ସିଏମ୍ସି 3.5 କୋଟି ଟଙ୍କାର ବ୍ୟୟବରାଦ କରି ମାତ୍ର ଗୋଟିଏ ପଟ ଦଳ ସଫା କରିପାରିଛି, ସେଥିପାଇଁ କାଶ୍ମୀରରୁ ଦଳ ସଫା ମେସିନ୍ ମଧ୍ୟ ଅଣାଯାଇଥିଲା। ହେଲେ ଅନ୍ୟପଟକୁ ଏଏସ୍ଆଇ ବନ୍ଧ ଦେଇଥିବାରୁ ଦଳ ସଫା କରିବାରେ ବାଧା ଉପୁଜିଛି, ଫଳରେ ଗଡ଼ଖାଇର ସୌନ୍ଦର୍ଯ୍ୟକରଣ କାମର ଅଗ୍ରଗତି କରିହେଉ ନାହିଁ। ଏହାଛଡ଼ା ପାଚେରୀ ନିର୍ମାଣ ପାଇଁ ପୂର୍ବରୁ ଏଏସ୍ଆଇ ନିକଟରେ 17 କୋଟି ଟଙ୍କା ପୈଠ କରାଯାଇଥିଲେ ବି ତା'ର କାର୍ଯ୍ୟ କଚ୍ଛପ ଗତିରେ ଚାଲିଛି। ବାରମ୍ବାର ଏଏସ୍ଆଇ ପାଖରେ ଦାବି କରାଗଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ମେୟରଙ୍କ ଅଭିଯୋଗ ପରେ ଏଏସ୍ଆଇ ଅଧୀକ୍ଷକ କହିଥିଲେ କି ଗଡ଼ଖାଇରେ ଚେକ୍ଡ୍ୟାମ୍ ଦିଆଯାଇ ପାଣିର ଗତିକୁ ବନ୍ଦ କରି ପାଚେରୀ ନିର୍ମାଣ ଚାଲୁଥିଲା, ଲୋକେ ଭଲ କାମ ଥିବାରୁ କାର୍ଯ୍ୟ ଠିକ୍ ଭାବରେ କରିହେଉ ନାହିଁ। ଗଡ଼ଖାଇ କାମ ଟେଣ୍ଡର ବହୁବାର ବାତିଲ ହେଉଥିବାରୁ କାର୍ଯ୍ୟରେ ଅଗ୍ରଗତି ହୋଇପାରିନାହିଁ। ଏହାଛଡ଼ା କିଛି ପ୍ରଶାସନିକ ସମସ୍ୟା ରହିଥିଲା, ତା'ର ସମାଧାନ ହୋଇଯାଇଛି। ବର୍ଷା ଦିନ ପରେ ତ୍ୱରିତ ବେଗରେ ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ତେବେ ଦୁର୍ଗ ମଧ୍ୟରେ କଂକ୍ରିଟ୍ ପାଚେରୀ ନିର୍ମାଣ ହୋଇଥିବାରୁ ଏଏସ୍ଆଇ ଅଧୀକ୍ଷକ ବିରକ୍ତି ପ୍ରକାଶ କରିଥିଲେ। ଚାରିପଟ ଲେକ୍କୁ ଆମେ ସଫା କରିବା ପାଇଁ ମହାନଗର ନିଗମ 3.6 କୋଟି ଟଙ୍କା ସାଂକ୍ସନ୍ କରିଛି, ତା କାମ ଅଧାରୁ ଏପଟ ସାଇଡ଼ଟା ହେଇପାରୁନି, ଯେହେତୁ ଆର୍କୋଲୋଜିକାଲ ସର୍ଭେ ପଥର ପ୍ୟାକିଂ କରୁଛି, ମଝିରେ ଗୋଟେ ବନ୍ଧ ବାନ୍ଧି ଦେଇଛି, ସେ ବନ୍ଧଟା କେବେ ଭଙ୍ଗା ହବ, ତାପରେ ପଥର ପ୍ୟାକିଂ କାମଟା କେବେ କମ୍ପ୍ଲିଟ୍ ହବ, ତାକୁ ବି ଆଜି ରଖିଛୁ। ଏଏସ୍ଆଇ କହୁଛି ସେ ସହଯୋଗଟା ପୁରା ଦେଇପାରୁନି ଏବଂ ତାକୁ ଯୋଉ କାମ ଦିଆହଉଛି ଅଗ୍ରଗତି କରିପାରୁନି, ଆମେ ସେଥିପାଇଁ ତା ସହିତ ବି ଆଲୋଚନା କରିବୁ, ଆମେ ଏଥିପାଇଁ ଆଉ ଲେଟ୍ କରିବୁ ନାହିଁ, ତମେ କରିବାକୁ ବାଧ୍ୟ ହବ ନହେଲେ ଆମେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବୁ। ଦିଲ୍ଲୀ ସେଟାକୁ ଚେକ୍ ଡ୍ୟାମ୍ ଦିଆହେଇଥିଲା, ପାଣିଟାକୁ ଡ୍ରାଏ କରିକି ତାକୁ କାମ କରିବା ପାଇଁ କରାହେଇଥିଲା, ଯେହେତୁ ଯଦି ନଦେବେ ପାଣିର ଫ୍ଲୋଟା ବନ୍ଦ ହବ କେମିତି, ସେଇ ସମୟରେ କରାହେଇଥିଲା, ଯେତେବେଳେ କାମ କମ୍ପ୍ଲିଟ୍ ହବ ତାକୁ ରିମୁଭ୍ କରାଯିବା କଥା। ବର୍ତ୍ତମାନ ଯେହେତୁ କିଛି ପ୍ରୋବ୍ଲେମ୍ ଅଛି, ଆମର ମ୍ୟାନ୍ ପାୱାର କମ୍ ଅଛନ୍ତି, ଲୋକ କମ୍ ଅଛନ୍ତି, ତାକୁ ଏକ୍ଜିକ୍ୟୁସନ୍ ଦେଖା ହେଇପାରିଲା ନାହିଁ, ତାକୁ ଅଲରେଡ଼ି ଯାହାର ଯିଏ କଣ୍ଟ୍ରାକ୍ଟର ଏତିକି କାମ କରିଥିଲା ତାକୁ ପେମେଣ୍ଟ ବି ଡିଲେ ହେଇଛି, ଯୋଉ ହ୍ୱାଟ୍ ଏଭର୍ ଦ ରିଜନ୍, ଯୋଉଠି କାରଣ ନୂଆ ସର୍କଲ୍ ହେଲା, ବାଇଫର୍କେସନ୍ ହେଲା, ସବୁଗୁଡ଼ା କେତେ ଫାଷ୍ଟର୍ ହେଇପାରିବ ନାହିଁ। ରାଜଧାନୀର ଘର ମାଲିକ ଏଡ଼ିକି ସାବଧାନ, ଟିକସ ଫାଙ୍କିଲେ ବିଏମ୍ସି ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ଘର କରି ତାହାକୁ ବ୍ୟବସାୟ ଭିତ୍ତିରେ ବ୍ୟବହାର କରୁଥିଲେ ଘର ମାଲିକଙ୍କୁ ଗଣିବା ପାଇଁ ପଡ଼ିବ ତଣ୍ଡ। ସହରିଆଙ୍କୁ ତାଗିଦ କରିବା ପାଇଁ ବିଏମ୍ସି ଏହି କଡ଼ା ଆଭିମୁଖ୍ୟ ନେଇଛି। ହୋଲ୍ଡିଂ ଟିକସ ଏବଂ ଟ୍ରେଡ୍ ଲାଇସେନ୍ସ ସମୟ ଅନୁସାରେ ପୈଠ କରିବା ପାଇଁ ବିଏମ୍ସି କମିଶନର ସ୍ମାର୍ଟ ସିଟି ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି। ରାଜଧାନୀର ଅନେକ ବାସିନ୍ଦା ଡୋମେଷ୍ଟିକ୍ ପ୍ରପୋଜ୍ ପାଇଁ ଘର କରିଥିବା ବେଳେ ସେହି ଘରକୁ କମର୍ସିଆଲ୍ ପ୍ରପୋଜ୍ରେ ବ୍ୟବହାର କରୁଛନ୍ତି, ଯାହାକି ଅନୁଚିତ ବୋଲି କହିଛନ୍ତି ବିଏମ୍ସି କମିଶନର। ଘର ମାଲିକମାନେ ଭୁବନେଶ୍ୱର .me ଆପ୍ ମାଧ୍ୟମରେ ତାହାକୁ ପୁନଃ ପରିବର୍ତ୍ତନ କରି ସଠିକ୍ ଟ୍ୟାକ୍ସ ପୈଠ କରନ୍ତୁ, ନଚେତ୍ ଆଗକୁ ବିଏମ୍ସି ଏନେଇ ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହା ସହିତ ଏଣିକି ପ୍ରତି ଶନିବାର ୱାର୍ଡ଼ମାନଙ୍କରେ ହେବ ରାଜସ୍ୱ ଦିନ, ପ୍ରତି ଶନିବାରକୁ ରାଜସ୍ୱ ଦିବସ ଭାବରେ ପାଳିବ ବିଏମ୍ସି। କର୍ପୋରେଟରଙ୍କ ସହଯୋଗରେ ପ୍ରତି ୱାର୍ଡ଼ରେ କ୍ୟାମ୍ପେନ୍ ଭଳି ପାଳନ କରାଯିବ ଏହି ଦିବସ। ବର୍ତ୍ତମାନ ସମୟରେ ଅନେକ ଲୋକଙ୍କ ସମସ୍ୟା ରହୁଛି, କିଭଳି ଟ୍ୟାକ୍ସ ପୈଠ କରିବେ, ଅନ୍ଲାଇନ୍ରେ ଘରେ ବସି କିଭଳି ଟ୍ୟାକ୍ସ ଦେଇପାରିବେ, ସେ ନେଇ ଲୋକମାନଙ୍କୁ ଅଧିକ ସଚେତନ କରିବ ବିଏମ୍ସି। ମୁଁ ପୁଣି ଆପଣ ମାଧ୍ୟମରେ ଅନୁରୋଧ କରୁଛି ସବୁ ଭୁବନେଶ୍ୱର ବାସିନ୍ଦାକୁ, ଦୟାକରି ଆପଣଙ୍କ ନିଜର ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଅଛି ତ ସେ ଟାଇମ୍ରେ ଆଦା କରନ୍ତୁ। ବହୁତ ଲୋକ ମାନେ ତାଙ୍କର ଡୋମେଷ୍ଟିକ୍ ପର୍ପଜ୍ ପାଇଁ ଘର ଅଛି, ବଟ୍ ସେ କମର୍ସିଆଲ୍ ପର୍ପଜ୍ ପାଇଁ ବ୍ୟବହାର କରୁଛନ୍ତି, କିନ୍ତୁ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି ସେ ଡୋମେଷ୍ଟିକ୍ ଦେଉଛନ୍ତି, ତ ତାଙ୍କୁ ବି ସେ ରିଆସେସ୍ମେଣ୍ଟ କରିକି ଭୁବନେଶ୍ୱର .me ମାଧ୍ୟମରେ ରିଆସେସ୍ମେଣ୍ଟ କରିକି ଫ୍ରେଶ୍ ଟ୍ୟାକ୍ସ ଦେବା ପଡ଼ିବ, ରିଭାଇଜ୍ ଟ୍ୟାକ୍ସ ଦେବା ପଡ଼ିବ। ଏହା ସହିତ ଯେଉଁ ଟ୍ରେଡ୍ ଲାଇସେନ୍ସ ମଧ୍ୟ ବହୁତ ଜାଗାରେ ଟ୍ରେଡ୍ ଲାଇସେନ୍ସ ମାନେ ବ୍ୟବସାୟ ଆରମ୍ଭ କରୁଛନ୍ତି କିନ୍ତୁ ଟ୍ରେଡ୍ ଲାଇସେନ୍ସ ନେଇନାହାନ୍ତି, ତାଙ୍କୁ ବି ଆମେ ଅନୁରୋଧ କରୁଛୁ କି ଆପଣ ଟାଇମଲି ସେ ଲାଇସେନ୍ସ ନେଇକି ତାହାର ଫି ଆଦା କରନ୍ତୁ। କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ମାର୍କେଟକୁ ପୌର ସଂସ୍ଥା ପକ୍ଷରୁ ଉଚ୍ଛେଦ କରାଯାଇଛି। ମାର୍କେଟରେ 40ରୁ ଅଧିକ ଦୋକାନ ଥିବାବେଳେ ସବୁ ଦୋକାନକୁ ପୌର ସଂସ୍ଥା ପକ୍ଷରୁ ଭାଙ୍ଗି ଦିଆଯାଇଛି। ପ୍ରାୟ 70 ବର୍ଷରୁ ଅଧିକ ସମୟ ଧରି ଏଠାରେ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିଲେ ବ୍ୟବସାୟୀ, ଉଚ୍ଛେଦ ପରେ କିପରି ଗୁଜୁରାଣ ମେଣ୍ଟାଇବେ ସେ ନେଇ ଚିନ୍ତା।
ନୋଟିସ୍ ଦେବାର ମାତ୍ର ତିନି ଦିନ ଭିତରେ ଉଚ୍ଛେଦ କରାଯାଇଥିବାରୁ ଏହାକୁ ବିରୋଧ କରିଛନ୍ତି ବ୍ୟବସାୟୀ। ଉଚ୍ଛେଦ ସମୟରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ପୁଲିସ୍ ଉପସ୍ଥିତିରେ ଦୁଇ ଗୋଟି ବୁଲ୍ଡୋଜର୍ ସହାୟତାରେ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରିଥିଲେ। ସେପଟେ ଏଠାରେ ବେଆଇନ ଭାବରେ ଦୋକାନ ଘର ନିର୍ମାଣ କରାଯାଇଥିବା ପୌରସଂସ୍ଥା ଅଧିକାରୀ କହିଛନ୍ତି। ପରଦିନ ଆପଣ ସାଢ଼େ ଛଅଟା ବେଳେ ନୋଟିସ୍ କାଲି କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ସେଠୁ ପଢ଼ିଲା ପରେ ଆମେ ପଚାରିଲୁ ସବୁଠୁ ଯାଇ ଲେଖିକିନି ଲିଖିତ ଆକାରରେ କାଲି ଦେଇଛୁ ଯେ ଆମକୁ ସମୟ ଯଦି ଭଙ୍ଗାଯିବ ତାହେଲେ ଆମକୁ ସମୟ ଦିଆଯାଉ, ଆମର କ୍ଷତିପୂରଣ ବାବଦ କି ଇଏ କରାଯାଉ, ଆମକୁ ଥଇଥାନ ଆଗେ କରାଯାଉ, ଏସବୁ ଗ୍ରାଉଣ୍ଡରେ ଆମେ ଲେଖିକିନି ଦେଇଥିଲୁ। ଗୋଟେ ଦିନ ଭିତରେ ତ ଉଚ୍ଛେଦ କରିବା ତ ସମ୍ଭବ ନୁହେଁ, ଆମେ ଯେମିତି ବାହାରେ ଏମିତି ଠେଲାରେ ଅଛୁ ନା ଦୋକାନରେ ବି ଅଛି, ତେଣୁ ଏତେ ପ୍ରଶାସନ ଆଉ ଟିକେ ଅଧିକ ସମୟ ଦେଇଥିଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ତାପରେ ଥଇଥାନ ବ୍ୟବସ୍ଥା କରିଦେଇଥିଲେ କିମ୍ବା ଆମକୁ କ୍ଷତିପୂରଣ କିଛି କରିଲେ ନିଶ୍ଚିତ ଭଲ ଲାଗେ, ମାନେ ଠିକ୍ ଲାଗନ୍ତା। ଆମର ଆମେ ବହୁତ ଦିନର ବ୍ୟବସାୟ କରିଛୁ, ଆମେ ନଷ୍ଟ ହେଇଗଲାଣି। ମାଡ଼ି ବସି ନଥିଲୁ ଦୋକାନ, ମାଡ଼ି ବସିବୁ ଆମେ ଗୋବିନ୍ଦଙ୍କ ମନ୍ଦିରରୁ ଲିଜ୍ ନେଇ 40-50 ବର୍ଷ ହେଲା ଦୋକାନ କରିଛୁ, ଠାକୁରଙ୍କର ଗୋବିନ୍ଦଙ୍କର ଯାହା ପ୍ରାପ୍ୟ ରସିଦ ଆକାରରେ ଦେଉଛୁ ସବୁ କରୁଛୁ, ହଠାତ୍ ସେମାନେ ଆସିକିନି ଦୋକାନ ଭାଙ୍ଗିବା ପାଇଁ କହୁଛନ୍ତି, ଆମକୁ କେମିତି ହେବ ତା ଆମକୁ ସମୟ ଦିଅ, ଦୋକାନ ଭାଙ୍ଗିବ କ'ଣ? ପ୍ରାୟତଃ ଆମେ କାଉଣ୍ଟିଂ କରୁଛୁ, ସେଥିରେ 43 ଦୋକାନ ଭଙ୍ଗାଯାଉଛି। ଏବଂ ଆପଣମାନେ ଜାଣିଛନ୍ତି ରୋଡ଼ର ଯେଉଁ ରୋଡ଼ ୱାଇଡ଼ନିଂ ହେବ ଏବଂ ବସ୍ ଷ୍ଟାଣ୍ଡର ସୌନ୍ଦର୍ଯ୍ୟକରଣ ଏକ୍ସପାନ୍ସନ୍ ଏ କାମ କରାହେଉଛି। ନାହିଁ ଆମେ ଆମେ ଦେଲୁଣି, ଆଜି ହେଲା ଆପଣଙ୍କର ଆମେ 3 ଦିନ ପୂର୍ବରୁ ଆମେ ନୋଟିସ୍ ଦେଇସାରିଲୁଣି ଲୋକମାନଙ୍କୁ। ଗାଁ ଏବଂ ରାସ୍ତାର ଉନ୍ନତି ପାଇଁ ସରକାରଙ୍କର ଅନେକ ଯୋଜନା, ଏଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ହେଲେ ଆଜି ବି ଅନେକ ଗାଁ ରହିଛି ଯେଉଁଠିକି ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଖରାଦିନେ କାଦୁଅ ପଚପଚ ରାସ୍ତାରେ ଲୋକେ ଯାତାୟତ କରୁଥିବା ବେଳେ ଭୋଗିବା ପାଇଁ ପଡ଼େ ଅନେକ ସମସ୍ୟା। ଦେଖନ୍ତୁ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଭାଲୁମୁଣ୍ଡାରୁ ଏହି ରିପୋର୍ଟ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ଏ ହେଉଛି ଭାଲୁମୁଣ୍ଡାଠାରୁ ଛତିଶଗଡ଼ ଯିବା ରାସ୍ତା। ଏହି ରାସ୍ତା ଉପରେ ଶାଗବାହାଲ ପଞ୍ଚାୟତର 13 ଗ୍ରାମର ଶହ ଶହ ଲୋକ ନିର୍ଭର କରିଥାନ୍ତି। ଶାଗବାହାଲ ପଞ୍ଚାୟତକୁ ଲାଗି ରହିଛି ଛତିଶଗଡ଼। ଛତିଶଗଡ଼ରୁ ମଧ୍ୟ ଅନେକ ବ୍ୟବସାୟୀ ଏହି ରାସ୍ତା ଦେଇ ଓଡ଼ିଶା ଆସି ନିଜ ବ୍ୟବସାୟ କରିଥାନ୍ତି। ବର୍ତ୍ତମାନ ରାସ୍ତା ଅବସ୍ଥା ଅତି ଶୋଚନୀୟ। ବର୍ଷାରେ ରାସ୍ତା କାଦୁଅ ହେବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାଙ୍କ କଥା ତ ଛାଡ଼ନ୍ତୁ, ସାଧାରଣ ଲୋକଟିଏ ବି ଏହି ରାସ୍ତା ଦେଇ ଯିବା ଆସିବା କରିବା ମୁସ୍କିଲ। ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆମର ଛତିଶଗଡ଼ର ଲୋକ ଓଡ଼ିଶାକେ ପ୍ରାୟ ବଜାର ହାଟ ମେଡ଼ିକାଲ ଏମାନଙ୍କରେ ପ୍ରାୟ ନିର୍ଭର କରସନ୍, ତ ଇନେ ଯିବାର କାଜେ ବହୁତ ଅସୁବିଧା ହେଉଛେ। ଆଉ ଏଇ କାମଟା 6 ମାସ ଆଗରୁ ବନବାର କଥା, କିନ୍ତୁ ବର୍ଷା ସିଜିନ୍ରେ ଯେନ୍ ଷ୍ଟାର୍ଟ କରିକରି ବର୍ଷା ସିଜିନ୍ରେ ଷ୍ଟାର୍ଟ କରାହେଇଛେ, ଆଉ ଯିବାର କାଜେ ବହୁତ ପ୍ରୋବ୍ଲେମ ହେଉଛେ, ଏନ୍ତାକି ବାଇକ୍ ଗୋଟେ ଫେର୍ ଯାଇ ଆସିନି ହେବାର। ଏ ରାସ୍ତା ଉପରେ ଆମର ଶାଗବାହାଲ ପଞ୍ଚାୟତ ହେଉଛେ, ଆଉ ଆମେ ସୀମାନରେ ଆମର ଘର ଅଛେ, ଆମେ ହମେସା ଏଇ ରାସ୍ତାରେ ଚାଲୁଛୁ। ଏବେ ତ ପୈଦଲ ଚାଲବାର ବି ମୁସ୍କିଲ ଅଛେ, ଆଉ ଗାଡ଼ି ଘୋଡ଼ା ବି ଅଛେ, ଆଉ ଆସବାର ଯିବାର ଚାଉଲ ଦେଉଛନ୍ ହେନେ ପଞ୍ଚାୟତ ଥି ବେଲେ ଫେର ପରେଶାନିଟା ଆସବା ହମତେ। ଆଗରେ ଏଇ ରାସ୍ତାଟା ଜଲ୍ଦି ବନ୍ତା ବେଲେ ଭଲ ହେତା। ବହୁତ କାଫି କଷ୍ଟ ହେଲା ଆପ ଲୋକେ ଓଡ଼ିଶା ବର୍ଡ଼ର ଭାଲୁମୁଡ଼ା ମେ ନେଇ ମିଟିଆ ଡାଲ ଦି ଗଇ ହେ ଏ ସବ ଏକ ଦୁଇ ଜଗା ହମନେ ଗିରନେ ସେ ବି ବଚା ହେ ପିଛେ। ଇଏ ହମେସା ହମ ଲୋକ ଇସ ରୋଡ଼ ମେ ଆନା ଜାନା ହୋତେ ରହତି ହେ। ये काफ़ी दुखदायी कार्य है कि भाई ऐसा बरसात के समय में नया मिट्टी डाल दिया गया है। ଲୋକଙ୍କ ଅଭିଯୋଗ ପରେ ଭାଲୁମୁଣ୍ଡାଠାରୁ ଛତିଶଗଡ଼ ବୋର୍ଡର ପର୍ଯ୍ୟନ୍ତ ରାସ୍ତା ତିଆରି ପାଇଁ ଟେଣ୍ଡର ହୋଇଛି, କାମ ବି ଆରମ୍ଭ ହୋଇଛି। ହେଲେ ଠିକ୍ ସମୟରେ କାମ ସରୁନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏନେଇ ଆଗରେ କିଛି କହିବାକୁ ମନା କରିଦେଇଛନ୍ତି ବିଭାଗୀୟ ଅଧିକାରୀ। ତ ସବୁ କ୍ଷେତ୍ର ଥି, ଶିକ୍ଷା କ୍ଷେତ୍ର ଥି କି ରୋଗୀ ସ୍ୱାସ୍ଥ୍ୟ କ୍ଷେତ୍ର ଥି ହଉ କି ଆମର ସବୁ କ୍ଷେତ୍ରରେ ଆମର ଯିବାର ଆସିବାର ଅସୁବିଧା ହେଉଛି। ଯେନ୍ତାକି ଆମ୍ବୁଲାନ୍ସ ଗୋଟେ ପଶିନି ପାରେ, ମାନେ ସ୍କୁଲ ଛୁଆମାନେ ଇ ବାଟେ ସବୁ ଯିବାର ଆସିବାର କରୁଛନ୍, ଲୋକମାନେ ବି ଯିବାର ଆସିବାର କରୁଛନ୍, ଚାଷବାସ ଯିବାର ଆସିବାର କରୁଛନ୍। ତ ଆମର ଯେନ୍ତାକି ଏଖେନ PDS ଚାଉଲ ବି ନେବାର ଲାଗି ଅସୁବିଧା। ଗାଁକୁ ଗାଁ ଘରକୁ ଘର ଯୋଡ଼ିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କରୁଛନ୍ତି ଅନେକ ଯୋଜନା, ଏଥିପାଇଁ ଖର୍ଚ୍ଚ ହେଉଛି 20,00,000,000 ଟଙ୍କା। ହେଲେ ଠିକାଦାରମାନଙ୍କ ମନମୁଖୀ କାମ ପାଇଁ ଠିକ୍ ସମୟରେ କାମ ହୋଇପାରୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ। ସମୟକୁ ଛୋଟ ବ୍ରେକ୍ ର ଆଉ ବ୍ରେକ୍ ପର ଦେଖିବା। କମିଙ୍ଗ ଅପ୍ ର ପ୍ରାୟୋଜକ ଭାରତ ମସାଲା, ଦ ଟେଷ୍ଟ ଅଫ ନ୍ୟୁ ଇଣ୍ଡିଆ। ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ ଆଷାଢ଼ି ପର୍ବ ଜଗତ କଲ୍ୟାଣ ପାଇଁ ଦିନସାରା ଉପବାସରେ ରହିଲେ ମା, ସନ୍ଧ୍ୟାରେ ସୁନା ବେଶରେ ଦେଲେ ଦର୍ଶନ, ଭଲ ଚାଷ ପାଇଁ ଲୋକେ କରୁଛନ୍ତି ପୂଜାର୍ଚ୍ଚନା। କମିଙ୍ଗ ଅପ୍ ର ପ୍ରାୟୋଜକ
भारत मसाला द टेस्ट ऑफ न्यू इंडिया। सुंदरी हनी ट्रैप रे पड़ी देश सह बेईमानी ओटीपी शेयरिंग स्कैम रे थिला पाकिस्तान रो सैतानी 2000 टंकिया नोट बदल पाई साइबर ठकों जालियाती मिरीहों ना पासबुक खोली चलाई कारसारी देखु क्राइम रिपोर्टर आज राति 9:30 रे। उछुला जमुना दिल्ली प्रति बढ़ुच्च विपद लगातार प्रबल वर्षा जमुना नदी जलस्तर 45 वर्षर रेकर्ड भांगी सांघातिक होगा लगी स्थित जमुना नदी जलस्तर 208.51 मीटर टपिश तलिया अंचल जलमग्न होता बेले हजार हजार लोकों घर पा पशि एपरिक मुख्यमंत्री अरविंद केजरीवाल बासभवन पाखे पहुंची जा बन्या जल 1978 में जमुनार जलस्तर सर्वाधिक 207.49 मीटर रेकर्ड होता यह 208.5 मीटर अतिक्रम कर जमुनारे विपद संकेत 205 मीटर या बेले जलस्तर सर्वकालीन रेकर्ड भांगी। हरियाणार हथनी कुंड ब्यारेज्रु जल छड़ा पर जमुनार जलस्तर क्रमगत भाव में वृद्धि पावे लगी इंद्रप्रस्थ अंचल जलार्णव हो डीटीसी मुख्यालय में भी पा पशि तलिया अंचल बन्या विपन्न को रिलीफ क्यांप को सुरक्षित स्थान को स्थानातर कर दिल्लीर ग्रामीण अंचल स्थित एवं संगीन रही। बन्या परिस्थिति को दृष्टि रखी दिल्ली में स्कूल बंद कर दी जाएगी तलिया अंचल ऑफिस गुड़िको बंद रही संक्रमण आशंकर जल विशोधनागार को बंद कर दि जाइए पीवा पापी ना असुविधार सम्मुखीन होते लोके बन्या स्थित समीक्षा कर मुख्यमंत्री अरविंद केजरीवाल खूब शीघ्र बन्या जल निष्कासन होपरि रिलीफ और उद्धार कार्य मुख्यमंत्री गुरुत्व सेबड़े उत्तर भारतर विभिन्न राज्य में बन्या स्थिति संगीन होवे लगी उत्तर प्रदेश में 12 पंजाब और हरियाणा में 18 जनकर मृत्यु होई फल मृत्यु संख्या प्रबल वर्षार उत्तर भारत में गला 30 जीवन बुधवार राति सुधा 30 जनकर जीवन नेला बन्या एस मृत्यु संख्या 125 छुई उत्तराखंड लगातार वर्षा जगू तलिया अंचल में पा बढ़ लगी। रामनगा नदी जलस्तर वृद्धि पावे लगी फल प्रशासन तलिया अंचल लोकों आलर्ट शाशुघर आगे अनशन नववधू निजर हक शाशुघर आगे अनशन बसी नववधू एभली अभावन घटना घटी जगत सिंहपुर जिला तीर्तोल थाना अंतर्गत गुड़िया साहि देढ़शुर जा एवं स्वामी घरे ताला पकाई फेरार हो जाती चारिदिन हेब नववधु मानिनी साहू साधुर आगे धारण में बसी रही एने तीर्तोल थाना अभियोग कुजंग बलराम किशोर साहू झी मानिनी गत 2021 मसीहा जुलाई 13 तारीख में तीर्तोल गांव रघु साहू सान पुओ गोपाल साहू ओरफ गणेश को विवाह करते तेरे पुलिस किंवा प्रशासन किसी शुणु नथिबा मानिनी अभियोग कर पारिवारिक कलह अत्याचार नहीं थाना अभियोग कर मानिनी या सहित तांकु स्वामी जा एवं देढ़शुर जीवन में मारिदे उद्यम करते एतलार दर्शाई से शाशुघर आसलापर तो मैंने आसलापर झगड़ाने कर विदा करें थाना जाए गोटे एफआईआर देलु ये आमको मारपिट कर मानने स्वामी झगड़ा जाती मैं गाड़ी गुज कर विदा करदे डाक पचारिक समाधान करूँ से मैंने कहते कि तुम जिन जाए तुम सीज कर आम एफआईआर देखो कौन सी आम कहते जिन सीज करापर कह तीन जन डाक फिर मैंने बुझाणा टी कर समस्या समाधान करपर कह कहला कहते आम डाक से आसूना घर को जाऊ घर ताला पक जाऊँच मुझे कहली ना घर तो खोला रोचे आपड़ कमी कहते ताला पड़ी से साथ आसला बेलू मैंने घर ताला पड़ी ताफल मुझे बस कहली न आसुनी उठबी आम डाक ठाकुर द्वार केमी से चारजण जाक मिसिक एकाठी भल रुत बाप माँ नहांती आम खुड़ी दादी सब हबु आम चाहू केमी पिला भल्कि रुत जदि भूल हो जाए
ଘର କରି କେମିତି ଭଲରେ ମିଶିକି ରହନ୍ତୁ। କ'ଣ ଘଟଣା ହେଇଛି, ଘଟଣା ସବୁ ସମସ୍ତେ ଶୁଣିସାରିବା ପରେ ଆଲୋଚନା କରି କହିବେ ଯେ କ'ଣଟା ହେଇଛି। ତାଙ୍କ ମୁହଁରୁ ଶୁଣିମୁ, ଆଙ୍କ ମୁହଁରୁ ଶୁଣିମୁ, ପ୍ରକୃତ କଥା ଶୁଣିଲା ପରେ ମୁଁ ତାଙ୍କୁ ଅନୁରୋଧ କରୁଛି, ତା ସ୍ୱାମୀକୁ ଅନୁରୋଧ କରୁଛି, ସଂସାରଟା ଭାଙ୍ଗି ଯାଉଛି, ଝିଅ ଜୀବନଟା ନଷ୍ଟ ହେଇଯାଉଛି, ଝିଅ ଜୀବନଟା ଟିକେ ରହିଯାଉ ଆଉ ତାଙ୍କ ସ୍ୱାମୀ ତାଙ୍କୁ ପାଖରେ ରଖନ୍ତୁ, ସଂସାରଟା ଭଲରେ ଚଳୁ। ଆଜି ହେଉଛି ଘଟଗାଁ ମା ତାରିଣୀଙ୍କର ପ୍ରସିଦ୍ଧ ଆଷାଢ଼ୀ ପର୍ବ। ପ୍ରତିବର୍ଷ ଆଷାଢ଼ ମାସର ଶେଷ ଗୁରୁବାର ଦିନ ଏହି ପର୍ବ ପାଳିତ ହୋଇଥାଏ। ଏହି ପର୍ବରେ ମା'ଙ୍କ ମନ୍ଦିର ବନ୍ଦ ରହି ସନ୍ଧ୍ୟାରେ ଖୋଲିଥାଏ। ଜଗତ କଲ୍ୟାଣ ପାଇଁ ଆଜିର ଦିନରେ ମା' ଉପବାସ ଧାରଣ କରିଥାନ୍ତି। 22 ଖଣ୍ଡ ମୌଜାର ଲୋକେ ଭଲ ଚାଷ ହେବା ପାଇଁ ଆଜି ମା'ଙ୍କ ନିକଟରେ କରିଛନ୍ତି ପୂଜାର୍ଚ୍ଚନା। ନିଶାର୍ଦ୍ଧରେ ଅନୁଷ୍ଠିତ ହୁଏ ମା'ଙ୍କର ସ୍ୱତନ୍ତ୍ର ଗୁପ୍ତ ପୂଜା। ମା' ଘଟଗାଁ ତାରିଣୀଙ୍କ ପ୍ରସିଦ୍ଧ ଆଷାଢ଼ୀ ପର୍ବ। ଅନ୍ୟ ପର୍ବ ଅପେକ୍ଷା ଏହି ପର୍ବ ସମ୍ପୂର୍ଣ୍ଣ ଅଲଗା। ଅନ୍ୟ ପର୍ବରେ ମା'ଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ, ହେଲେ ଏହି ପର୍ବରେ ମା'ଙ୍କ ଦ୍ୱାର ଦିନସାରା ବନ୍ଦ ରହେ। ଏହି ଦିନ ଦୂରଦୂରାନ୍ତରୁ ଆସିଥିବା ଭକ୍ତ ମନ୍ଦିର ସମ୍ମୁଖରେ ଦୀପ ଜାଳି ମା'ଙ୍କୁ ନଡ଼ିଆ ଭୋଗ ଅର୍ପଣ କରି ମା'ଙ୍କ ଆରାଧନା କରିଥାନ୍ତି। ବିଶ୍ୱାସ ରହିଛି ଆଜିର ଦିନରେ ଜଗତର କଲ୍ୟାଣ ପାଇଁ ନିଜ ସନ୍ତାନର ମଙ୍ଗଳ ମନାସି ମା' ଉପବାସ ଧାରଣ କରିଥାନ୍ତି। ଆଷାଢ଼ୀ ପର୍ବରେ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କୁ ମା ସୁନାବେଶରେ ଦର୍ଶନ ଦେଇଥାନ୍ତି। ଆମେ ତ ସମସ୍ତେ ମାଆଙ୍କର ସନ୍ତାନ, ମା ଆମ ମାନଙ୍କ ମଙ୍ଗଳ ମନାସି ମା ଆଜି ଦିନ ମାନ ଉପବାସ ରୁହନ୍ତି। ତା ପିଲାମାନଙ୍କର କେମିତି ମଙ୍ଗଳ ହବ, ଚାଷବାସ କେମିତି ଭଲ ହବ, ତା ପିଲାମାନେ କେମିତି ଉନ୍ନତି କରିବେ, ସେ ପାଇଁ ମା ଆଜି ଉପବାସ କରିଥାନ୍ତି। ପ୍ରତ୍ୟକ୍ଷ ଦେବୀ ମା, ସାରା ଜଗତ ପାଇଁ ମା, ସମସ୍ତଙ୍କର ମଙ୍ଗଳକାରିଣୀ ମା। ମା ଆଷାଢ଼ୀ ଦେବୀଙ୍କର ପର୍ବ ବୋଲି ଆମେ ଜାଣିନଥିଲୁ, ବହୁତ ଉତ୍କଣ୍ଠାର ସହିତ ଆସିଥିଲୁ, ବହୁତ ଦୂରରୁ 200 କିଲୋମିଟର ଦୂରରୁ ଆସୁ ଆଜ୍ଞା। ପ୍ରତିବର୍ଷ ଆଷାଢ଼ ମାସର ଶେଷ ଗୁରୁବାର ଦିନ ଅନୁଷ୍ଠିତ ହୋଇଥାଏ ଆଷାଢ଼ୀ ପର୍ବ। ଏହି ପର୍ବରେ ଆଖପାଖ 22 ଖଣ୍ଡ ମୌଜାର ଲୋକେ ଉପସ୍ଥିତ ରହି ଭଲ ଚାଷ ପାଇଁ ମା ତାରିଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ନିଶାର୍ଦ୍ଧରେ ମାଆଙ୍କ ନିକଟରେ ଅନୁଷ୍ଠିତ ହୁଏ ଗୁପ୍ତ ପୂଜା, ଯାହା ଅତ୍ୟନ୍ତ ନିଷ୍ଠାର ସହ ମାଆଙ୍କ ମୁଖ୍ୟ ପୂଜକ ସମ୍ପାଦନ କରିଥାନ୍ତି। ବିଶ୍ୱାସ ଅନୁଯାୟୀ ଆଜିର ଦିନରେ ମା ସ୍ୱୟଂ ଆବିର୍ଭାବ ହୋଇଥିବାରୁ ସନ୍ଧ୍ୟାରେ ମାଆଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ। ଯେତିକି ଭକ୍ତମାନେ ଆସିଛନ୍ତି ତ ସେମାନେ ଜାଣିପାରିନାହାନ୍ତି, ପଳେଇ ଆସିଛନ୍ତି, କିନ୍ତୁ ସେ ମାଆଙ୍କର ଅପାର କରୁଣା, ଯାହାକି ଦର୍ଶନ ନଦେଲେ ମଧ୍ୟ ତାଙ୍କ ସବୁ ଭକ୍ତମାନଙ୍କ ଉପରେ ତାଙ୍କ ଶ୍ରଦ୍ଧା ଆଶୀର୍ବାଦ ଅଜାଡ଼ି ଦେଇଥାନ୍ତି। ଇଏ ବିଶେଷ କରି ଚାଷ ପାଇଁ ପୂଜାଟା କରାଯାଏ, କେମିତି ବର୍ଷା ପାଣି ଭଲ ହେବ, ରୋଗ ପୋକ ଲାଗିବେ ନାହିଁ, ଫସଲରେ ଭଲ ଅମଳ ହେବ, ସେଥିପାଇଁ ଏହି ପୂଜା କରାଯାଇଥାଏ। ଏବଂ ଆଜି ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତ ଆସି ମାଆଙ୍କର ଦର୍ଶନ କରିଥାନ୍ତି। ଆଷାଢ଼ୀ ପର୍ବରେ ଜଗତର ମଙ୍ଗଳ ମନାସି ଦିନବେଳା ଉପବାସ ଧାରଣ କରନ୍ତି ମା। ଏହି କୃଷିଭିତ୍ତିକ ପର୍ବରେ ସନ୍ଧ୍ୟାବେଳେ ମା ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠ ପରିସରରୁ ଅଭୟ କୁମାର ମହାପାତ୍ର, News18 ଓଡ଼ିଆ। ସମ୍ପତ୍ତି ବିବାଦକୁ ନେଇ ଶଳାକୁ ଗୁଳିମାରି ହତ୍ୟା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଛକ ନିକଟରେ ଏହି ଗୁଳିମାଡ଼ ହୋଇଛି। ଏଥିରେ ବାପାଙ୍କ ମୃତ୍ୟୁ ହୋଇଛି ଏବଂ ଝିଅଙ୍କ ଅବସ୍ଥା ଗୁରୁତର ରହିଛି। ମୃତକ ହେଉଛନ୍ତି ଖଲିକୋଟ ଥାନା କୁମଣ୍ଡ ଗାଁର 60 ବର୍ଷୀୟ ବିଜୟ ବେହେରା, ଆଉ ଗୁଳିମାଡ଼ରେ ଗୁରୁତର ହୋଇଛନ୍ତି ବିଜୟଙ୍କ ଝିଅ। ତେବେ ଗୁଳିମାଡ଼ କରିଥିବା ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ହିଞ୍ଜିଳି ଥାନା ଅଞ୍ଚଳରୁ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ପୋଲସରା ଥାନାକୁ ଆଣି ପଚରାଉଚରା କରିଛି। କୌଣସି ଏକ ବିବାଦରୁ ଏହି ଗୁଳିକାଣ୍ଡ ହୋଇଥିବା କୁହାଯାଉଛି, ଆଉ ଘଟଣାସ୍ଥଳରେ ପୋଲସରା ପୋଲିସ ପହଞ୍ଚି ଛାନଭିନ୍ ଅଧିକ କରୁଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଛକ ନିକଟରେ ଗୁଳିମାଡ଼ରେ ବାପା ମୃତ ଏବଂ ଝିଅ ଗୁରୁତର। ମୃତକ ହେଉଛନ୍ତି ଖଲିକୋଟ ଥାନା କୁମଣ୍ଡ ଗାଁର 60 ବର୍ଷୀୟ ବିଜୟ ବେହେରା, ଆଉ ଗୁଳିମାଡ଼ରେ ଗୁରୁତର ହୋଇଛନ୍ତି ବିଜୟଙ୍କ ଝିଅ। ଗୁଳିମାଡ଼ କରିଥିବା ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ହିଞ୍ଜିଳି ଥାନା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରି ପୋଲସରା ଥାନାକୁ ଆଣି ପଚରାଉଚରା କରାଯାଉଛି। ଘଟଣାସ୍ଥଳରେ ପୋଲସରା ପୋଲିସ ଛାନଭିନ୍ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଆଗରୁ ଆସିକି ଧମକ ଦେଲେ ଯେଉଁ ପୁଅକୁ ଝିଅକୁ, କିନ୍ତୁ ଆମେ ଆସିକି ତାଙ୍କୁ କେମିତି ଏଇ ପରିସ୍ଥିତିରୁ ମୁକୁଳିବା ପାଇଁ ଥାନାର ଆଶ୍ରୟ ନେଲୁ ଆଜ୍ଞା। 2 ଘଣ୍ଟା ଧରିକି ଥାନାରେ ଡାକିଲୁ, ଆମର କେହି ହେଲେ ଗୁହାରି ଶୁଣିଲେନି। ଶେଷରେ ମୋ ଭାଇକୁ ମାରିଦେଲେ। ତାର ସମ୍ପତ୍ତି ମୋ ବାପା ଜଣଙ୍କୁ ବିକିଲେ, ସେ କହୁଛନ୍ତି ଯେ ତମେ, ସେ ତାଙ୍କୁ କହିଲେ ତୁ ସେ ଜାଗାକୁ ଯିବୁନି,
मारदेवी करदेवी ए टाइप रहा। जदि गवर्नमेंट गोटे रूल दौची जे लोक सुरक्षा देवाई एया कहला जो बापार संपत्ति पुओ झीर अधिकार जदि बापा से निजे संपत्ति बिके जोईर अधिकार कौटाला। यही हत्याकांड मुख्य अभियुक्त को पोलसरा पुलिस धरवे सक्षम होता बेले घटनार तदंत चालू रही हेतु कौन सी मतामत देवाई रोकठोक मना करदे पुलिस प्रशासन। गंजाम जिला पोलसरु अजित दास, न्यूज 18 ओडिया। बलांगीर जिला सदर ब्लक ओहलाछुआ रजत प्रधान हत्या मामला अभियुक्त मानंकु ने आज क्राइम सीन रिक्रिएशन करिछि बलांगीर पुलिस। गतकाली हत्यारे व्यवहार होइथिबा खंडा मृतकंक मोबाइल जबत करिथिला पुलिस। तदंतरु प्रेमजनित हत्या संदेह होइछि। हत्याकांड घटनारे 5 रु 6 जण अटक अछन्। पुलिस अभियुक्तंकु ने क्राइम सीन रिक्रिएट करिछि। गत 24 रु निखोज हेबा परे रेल धारणारु रजत प्रधानक मृतदेह मिलिथिला। गत 10 तारीख दिन एक गछरु मृतकंक साट मिलिबारु सस्पेंस बढ़िथिला। लोकंक विरोध तेजिबा परे पुलिस गतकाली किछि युवकंकु अटक रखी पचरा उचरा परे एही हत्याकांड नै धीरे धीरे खियो खुलुछि। सेपटे दोषींकु कठोर दण्डरे दण्डित करिबा पई रजतक बापा कहिछन्ति। चबिश तारीख राति गोटे आमर मैन मिसिंग एंट्री होता तापर जिते सर्च कलापर रेलवे ट्रैक उपर गोटे डेड बॉडी मिली आमर जो ऐंगला छुड़ार रजत थे तापर जीआरपी इन्वेस्टिगेशन करूला घर लोकं कहवा अनुसार जिते आम तार इन्वेस्टिगेशन नहींचु तापर जिते तदन चलता कि क्ल्यू मिलला आम जानवा को पाई कि गोटे झील को नहीं के तंकर जो किसी पिला थिले सिलेट पड़ा गार तंके मिसाई के गोटे कॉन्स्पिरेसी करके तंको मारी छंती। आम जानलु जे आम गाँव रोटे झील सागे से फोन रे कथबार्ता होता फोन रु सला कह दछे आर से झील एका डाक पिला हस्तांतर करे आर से पिला मैंने ताके ग्रुप होके धारुआ अस्त्र छड़े पर जन पिटी करी ताके पूरा मरे देछन से लगे से पिला मनकु माइनर थिले भी ताकू फासी दंड दिया जो आमे एटा से दाबी करू छथि।